କୋଭିଡ୍ କଟକଣା ସତ୍ତ୍ୱେ ଆଜି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ବଡ଼ପଡ଼ୁଆଙ୍କୁ ପିଣ୍ଡଦାନ କରୁଛନ୍ତି ସାଧାରଣ ଲୋକେ। ଲିଙ୍ଗରାଜ ମନ୍ଦିରରେ ପିଣ୍ଡଦାନ ହେଉଥିବା ଜାଗାରେ 144 ଧାରା ଜାରି ରହିଛି ତେବେ ତଥାପି ପରମ୍ପରାକୁ ଜାରି ରଖିବା ପାଇଁ ଲୋକେ ଆଜି ଦୂରଦୂରାନ୍ତରୁ ଆସିଛନ୍ତି। ସେପଟେ ବ୍ରାହ୍ମଣମାନେ ନିଜ ରୋଜଗାର ପାଇଁ କୋଭିଡ୍ ନିୟମକୁ ମାନି ପିଣ୍ଡଦାନ କରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆମେ ଏଠିକି 10 ବର୍ଷ ହେଲା ପିଣ୍ଡଦାନ କରୁଛୁ, ମାନେ ଯଜମାନ ଆସନ୍ତି, ଆମେ କର୍ମ କରୁଛୁ ବ୍ରାହ୍ମଣ ହିସାବରେ। ଏଠି ବର୍ତ୍ତମାନ ମୁଁ ଦେଖିବାର ଏଇ ଦୀପଦାନ ବେଳେ ସିକି ଲୋକ ପ୍ରବଳ ପୁରା ଭିଡ଼ ହୁଅନ୍ତି। ସକାଳୁ 7ଟାରେ ଶ୍ରାଦ୍ଧ ହେବ ଯେ ରାତି 8ଟା ଯାଏଁକେ ଦୀପଦାନ ଭୋଗ କରିକି ଦୀପଦାନ ବଡ଼ ବଢ଼ିଆ ଡାକନ୍ତି। ବର୍ତ୍ତମାନ ଆର ବର୍ଷଠୁ ଏ ବର୍ଷ ଗହଳି ନାହିଁ, ଲୋକ କେହି ଆସୁନାହାନ୍ତି। କଦବା ଗୋଟେ ଗୋଟେ ଲୋକ ଖେଳି ଯାଉଛନ୍ତି, କଦବା ଗୋଟେ ଗୋଟେ ଯଜମାନ ଆସୁଛନ୍ତି, ଆଉ ଲୋକ ସଂଖ୍ୟା କମିଗଲେଣି। ଆମର ଏଇଟା ପିତୃପିତ୍ର ଶ୍ରାଦ୍ଧ ପିଣ୍ଡଦାନ ଆମେ କରିବା ପାଇଁ ଆସିଥିଲୁ ବିନ୍ଦୁସାଗରରେ, ତେଣୁ ଆଜି ସବୁ ବନ୍ଦବାନ ସେପଟେ, ତ ଆମେ ଏପଟେ ଆସିକି ପିଣ୍ଡଦାନ କରିବାକୁ ଆସିଛୁ। ଆଉ ଅସୁବିଧା ବି ହେଉଛି, ତ ସେଠି ପ୍ରଭୁଙ୍କୁ ଡାକିବା କଥା, ଏଠି ଭଗବାନଙ୍କୁ ତାଙ୍କୁ ସୁବିଧା ହେଇଥାନ୍ତା। ବାପା ମାଆଙ୍କ ଶ୍ରାଦ୍ଧ ଦେବାକୁ ଆସିଛୁ, ପିତୃପିତା ଶ୍ରାଦ୍ଧ ଦେବାକୁ ଆସିଛୁ।